ଦୁର୍ନୀତିର ଗନ୍ତାକର ପାଲଟିଛି ବଡ଼ସାହି ବ୍ଲକ। ବଡ଼ସାହିରେ ବଡ଼ ଦୁର୍ନୀତି, ଖେଳ ପଡ଼ିଆ ଉନ୍ନତିକରଣରେ ମହାଘୋଟାଲା। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ମହାଦୁର୍ନୀତି। ମୟୂରଭଞ୍ଜ ବଡ଼ସାହି ବ୍ଲକ ଅନ୍ତର୍ଗତ ଖନୁଆ ପଞ୍ଚାୟତରେ ଥିବା ମୁଚିଆ ସାହି ଆଦିବାସୀ ଛାତ୍ରଙ୍କ ଖେଳ ପଡ଼ିଆ ଉନ୍ନତିକରଣରେ ମହାଦୁର୍ନୀତି। ଆଦିବାସୀ ଛାତ୍ରୀ ନିବାସ ପିଲାଙ୍କ ପାଇଁ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ସମନ୍ୱୟ ଆଦିବାସୀ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ମନରେଗା ଯୋଜନାରେ 9 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ମାତ୍ର ପଡ଼ିଆରେ କେବଳ ମାଟି ପକାଇ ବିଲ୍ ହୋଇଛି 4,41,900 ଟଙ୍କା। ଜାଲ୍ ବିଲ୍ କରି 1,00,000 ଟଙ୍କା ହଡ଼ପ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବଳ ଏହି ଗୋଟିଏ ଦୁର୍ନୀତି ନୁହେଁ, ମୁଚିଆସାହି ଆଦିବାସୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥାର ଖେଳ ପଡ଼ିଆ ଉନ୍ନତିକରଣ ନାଁରେ ବି ହୋଇଛି ବଡ଼ ଘୋଟାଲା। ଆମ ଟ୍ରାକ୍ଟର କି ଆମ ଜେସିବିରେ ସେ ମାଟି ଖେଳି ଦେଇଛନ୍ତି ରାତିରେ, କିନ୍ତୁ ଆମେ ସେଠି ଆମେ କାମ ପାଇଲୁନି। କାମ ନ ପାଇବାରୁ ଆମର ତ ଜବ୍ କାର୍ଡ଼ ଅଛି, କିନ୍ତୁ ଆମେ କାମ ପାଇଲୁନି। ଆମେ ବେକାର ରହିଲୁ, ଯେଉଁ ଆଶାରେ ଆମେ ଗାଁକୁ ଆସିଲୁ କାମ କରିବା ପାଇଁ ସେ କାମ ବି ପାଇଲୁନି। ଏପଟେ ସେ ଦୁର୍ନୀତି କରି ସେମାନେ 3-3.5 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ଉଠେଇ ନେଇଛନ୍ତି ସେମାନେ। ଆଜ୍ଞା, ଆମେ ଚାହୁଁଛୁ ସେ ସୁରେଇ ମୁର୍ମୁ ବିରୁଦ୍ଧରେ ଗୋଟେ ତଦନ୍ତ ହଉ, ସେ ତାଙ୍କୁ ଶୀଘ୍ର ଗିରଫ କରାଯାଉ, କାହିଁକିନା ସେମାନେ ଯେଉଁ କାମଗୁଡ଼ା ଆସୁଛି ସେମାନେ ସେମାନେ ବିଲ୍ କରିଦେଉଛନ୍ତି, ଖାଲି 4,50,000 ଏମିତି ବିଲ୍ କରିଦେଉଛନ୍। ଠିକାଦାରମାନଙ୍କ ସାଙ୍ଗରେ ଟଙ୍କା ସବୁ ହଡ଼ପ କରି ନେଉଛନ୍ତି, ଏମିତିକା ଯାଇ ଆମର ଦରକାର ନାହିଁ, ତାକୁ ତୁରନ୍ତ ଗିରଫ କରାଯାଉ। 2-2 ଖେଳ ପଡ଼ିଆ ଉନ୍ନତିକରଣ ନାଁରେ ଘୋଟାଲା, କିଏ ଖାଇଲା ଖେଳ ପଡ଼ିଆ ଟଙ୍କା? ଘଟଣାରେ ସମନ୍ୱୟ ଆଦିବାସୀ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ସଫେଇ ରଖିଛନ୍ତି ଯନ୍ତ୍ରୀ ସୁରେଶ ମୁର୍ମୁ। ଗୋଟେ ଗ୍ରାମରେ ଯଦି 2-2 ଦୁର୍ନୀତି ହେଲା ତ ଗୋଟେ ଗ୍ରାମରେ ଗୋଟେ ବ୍ଲକରେ କେତେ ଦୁର୍ନୀତି ହେଉଥିବ? ତ ଆମେ ଚାହୁଁଛୁ ଯେ ସେଇ ଜେଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନାଇଁ, ଆ ବାବଦରେ ମୋତେ କିଛି ଜଣା ନାହିଁ। ଅବଶ୍ୟ ଗାଁ ଲୋକ ଆସିକି ମୋତେ ଅଭିଯୋଗ କରିଥିଲେ, କହୁଥିଲେ ଆଉ ଏହା ବିଷୟରେ କିଛି ଫଲ୍ସ ତାଙ୍କର ବିଲ୍ ଉଠାଇଛନ୍ତି ବୋଲି, ଆଉ ଏହାର କାର୍ଯ୍ୟାନୁଷ୍ଠାନ ହେଲେ ଭଲ ହୁଅନ୍ତା, ଯେହେତୁ ଜନସାଧାରଣ ଚାହୁଁଛନ୍ତି ତାଙ୍କର ଏ ବାବଦକୁ ବିଲ୍ ଉଠିଛି, ଅଭିଯୋଗ ଆସୁଛି, ତାହେଲେ ସେଇ ଅନୁସାରେ ତଦନ୍ତ ହେଲେ ଭଲ ହୁଅନ୍ତା। ଖେଳ ପଡ଼ିଆ ଉନ୍ନତିକରଣ ନାଁରେ ଆସୁଛି ଟଙ୍କା, ମାତ୍ର ବିକାଶ ନାଁରେ ଟଙ୍କା ଚଳୁ, କିଏ ଖାଇଲା ପଡ଼ିଆର ଟଙ୍କା? କାହିଁକି ହେଉନି ତଦନ୍ତ? ଗୋଟିଏ ପରେ ଗୋଟିଏ ଅଭିଯୋଗ ହେଉଥିଲେ ବି କାହିଁକି ପ୍ରଶାସନ ଚୁପ୍? ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।